ସୁଭଦ୍ରା ଯୋଜନା ପାଇଁ ଟଙ୍କା ମାଗିଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଏନେଇ ସାତଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ମହିଳା ଓ ଶିଶୁ ବିକାଶ ବିଭାଗର ଅତିରିକ୍ତ ସଚିବ। ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଓ ପୁରୀ ଜିଲ୍ଲାପାଳଙ୍କୁ କରାଯାଇଥିବା ଚିଠିରେ ସୁଭଦ୍ରା ଫର୍ମକୁ ନେଇ ଟଙ୍କା ମାଗିଲେ କାର୍ଯ୍ୟାନୁଷ୍ଠାନ ନେବାକୁ ଚିଠିରେ ଉଲ୍ଲେଖ ରହିଛି। କିଛି ସ୍ଥାନରେ ଅଙ୍ଗନବାଡ଼ି କର୍ମୀ ଫର୍ମ ଓ ଫର୍ମ ପୂରଣ ପାଇଁ ମଧ୍ୟ ଟଙ୍କା ମାଗୁଥିବାର ଅଭିଯୋଗ ହୋଇଛି ଏବଂ ଏହାର ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ହୋଇଛି। ଏହା ସହିତ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ର ବାଲା ବି ସୁଭଦ୍ରା ଫର୍ମ ଆପ୍ଲାଏ କରିବାକୁ ବହୁତ ଗୁଡ଼ାଏ ସ୍ଥାନରେ 50 ଟଙ୍କାରୁ ନେଇ 200 ଟଙ୍କା ପର୍ଯ୍ୟନ୍ତ ମାଗୁଛନ୍ତି। ଯଦି ଆପଣଙ୍କ ଅଞ୍ଚଳରେ ଏହିଭଳି ସ୍ଥିତି ଦେଖାଯାଉଛି ବା ଆପ୍ଲାଏ କରିବାକୁ ଟଙ୍କା ମାଗୁଛନ୍ତି ତ ସୁଭଦ୍ରା ହେଲ୍ପଲାଇନ୍ ନମ୍ବରରେ କମ୍ପ୍ଲେନ୍ କରନ୍ତୁ। ସୁଭଦ୍ରା ଟୋଲ୍ ଫ୍ରି ନମ୍ବର ହେଲା 1467। ଏହି ନମ୍ବରରେ କଲ୍ କରି କମ୍ପ୍ଲେନ୍ କରିପାରିବେ।